ଗତ ତିନି ଦିନର ଲଗାଣ ବର୍ଷାରେ ବଡ଼ପଡ଼ା ପଞ୍ଚାୟତର କୁଶପଲ୍ଲୀ ବହୁ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଫଳରେ ଚାଷୀକୂଳ ହତାଶ ହୋଇଛି। ଚାଷୀ ଚାଷ କରୁଥିବା ଧାନ ତଳି ସବୁ ନଷ୍ଟ ହୋଇଯାଇଛି। ଲୋହରାଖଣ୍ଡି ନଦୀକୁ ସଂଯୋଗ କରୁଥିବା କେନାଲରେ ଅଡ଼ିବନ୍ଧ ସୃଷ୍ଟି ହୋଇ ପାଣି ଚାଷ ଜମିକୁ ମାଡ଼ିଯାଇଛି, ଫଳରେ ସମସ୍ତ ଫସଲ ନଷ୍ଟ ହୋଇଛି। ଏହି ସମସ୍ୟା ବହୁ ଦିନରୁ ଲାଗି ରହିଥିବା ବେଳେ ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଲେ ସୁଦ୍ଧା କୌଣସି ଫଳପ୍ରଦ ହୋଇପାରୁନି। ଚାଷୀ କ୍ଷତିପୂରଣ ଦାବି କରିବା ସହ ସମସ୍ୟାର ଅନ୍ତ କେବେ ହେବ ସେ ନେଇ ଚିନ୍ତାରେ ରହିଛନ୍ତି। ଆଜ୍ଞା, ଆମେ କୁଶପଲ୍ଲୀ ଚାଷୀ ବାସନ୍ତା, ଆମେ ଥରେ ତଳି ପକେଇଲୁ ରୋଇଲୁ କେତେ, ସିଏ ବି କ୍ଷତି ହେଲା। ଫେରେ ଦ୍ୱିତୀୟରେ ତଳି ପକେଇଲୁ, ସିଏ ବି ଗଲା। ଏବେ ବର୍ତ୍ତମାନକୁ ଆମ ପାଖରେ ଧାନ ନାହିଁ କି ତଳି ନାହିଁ, ଆମେ କେଉଁ ରକମ ଚଳିବୁ? ମୋର ବହୁତ କ୍ଷତି, ହୁଡ଼ା ଗାଡ଼ି ତଳି କିଛି ନାହିଁ, ବୁଣା ବି କିଛି ନାହିଁ। ଆଉ ବ୍ୟବସାୟ ବାଡ଼ି ଯାହା କରିଥିଲି, ଭେଣ୍ଡି ଗୁହାର ବିଭିନ୍ନ ପ୍ରକାର ବାଇଗଣ ଫାଇଗଣ ସବୁ ମିଳିଗଲା। ଆଉ ତଳି ଯାହା ପକାଇବାକୁ ଅଛି, ଧାନ ବିହନ ପାଖରେ ନାହିଁ, ଆଉ ପାଣି ଛିଡ଼ୁନି। ସେପଟେ ଗତ ତିନି ଦିନ ବ୍ୟାପୀ ଲଗାଣ ବର୍ଷାରେ ଭଞ୍ଜନଗର ବ୍ଲକ ଅନ୍ତର୍ଗତ ବାଉଁଶଲୁଣ୍ଡି ଗ୍ରାମର ବାଲିସାହି ଜଳମଗ୍ନ ହେବାରୁ ବହୁ ଘରମାନଙ୍କରେ ବର୍ଷା ଜଳ ପ୍ରବେଶ କରିଥିଲା ଓ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ପ୍ରାୟ ବାର ଘଣ୍ଟା ଜଳବନ୍ଦୀ ଭାବେ ରହିଥିଲେ ଲୋକମାନେ। ଥଇଥାନ ଓ କ୍ଷତିପୂରଣ ଦାବିରେ ବାଲିସାହି ବାସିନ୍ଦା ଭଞ୍ଜନଗର ବ୍ରହ୍ମପୁର ରାସ୍ତାକୁ ଦୀର୍ଘ ଏକ ଘଣ୍ଟା ବନ୍ଦ କରିଥିଲେ, ଫଳରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ପରେ ଉପଜିଲ୍ଲାପାଳ ଓ ପୋଲିସ ପହଞ୍ଚି ସେମାନଙ୍କର ସମସ୍ୟା ସମାଧାନ ସହ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବା ସହ ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଇଥିଲା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।